ପରମାତ୍ମା ଈଶ୍ୱର କହିଛନ୍ତି, ତାଙ୍କ ଛଡ଼ା ଆଉ କାହା ହାତରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମକୁ ପରିତ୍ରାଣ ପ୍ରାପ୍ତ ହେବ ସେ ଈଶ୍ୱର, ଏ ସୃଷ୍ଟିର ସ୍ରଷ୍ଟା। ତାଙ୍କ ବିନା ଅନୁମତିରେ ଗଛର ପତ୍ରଟି ବି ହଲେନି। ଏହି ସତ୍ୟକୁ ଜାଣିଗଲେ ମନୁଷ୍ୟର ଆତ୍ମା ପରମାତ୍ମାଙ୍କ ନିକଟରେ ସଦ୍ଗତି ଲାଭ କରିବ। କିନ୍ତୁ ଯେଉଁ ଲୋକ ଲୋଭର ବଶବର୍ତ୍ତୀ ହୋଇ ନିଜେ ନିଜକୁ ତଥା ନିଜ ଆତ୍ମୀୟ ସ୍ୱଜନକୁ ବିପଦ ପଥରେ ଛାଡ଼ିଦିଏ, ଈଶ୍ୱରଙ୍କ ଘୃଣାର ପାତ୍ର ହୁଏ। ମୃତ୍ୟୁ ପରେ ତାକୁ ନରକ ଯନ୍ତ୍ରଣା ଭୋଗ କରିବାକୁ ହୁଏ। ତେଣୁ ନିଜର ଲୋଭ ପରିତ୍ୟାଗ କରି ଈଶ୍ୱରଙ୍କର ଅନୁଗାମୀ ହୁଅ। ନମସ୍କାର, ମୁଁ ଆପଣଙ୍କ ଅଭିନେତା ହରରଥ। ଏଇ ଶନିବାର ରାତି 8ଟାରେ ଆପଣଙ୍କର ପ୍ରିୟ ଶୋ ଅର୍ଗସ୍ ଷ୍ଟାର ଟକ୍ ସେଥିରେ ଆସୁଛି, ଦେଖିବାକୁ ଭୁଲିବେନି।